ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। हेलो फ्रेंड्स, मुझे जतन आपको स्वागत करुच्छी आपंकर प्रिय ओडिया टेक्निकल यूट्यूब चैनल ओडिया स्मार्ट टीवी रे। फ्रेंड्स, आज वीडियो हो केवल स्पेशल केवल जी नुआ नुआ यूट्यूब चैनल खोलते नुआ नुआ यूट्यूबर, तो फ्रेंड्स से मैंने केमी चैनल को गाइड करें भल भाव से वीडियो, तो फ्रेंड्स वीडियो प्रथम रु शेष पर्यटन देखते आपड़ जापर केमी आप निज यूट्यूब चैनल को आपड़ केमी आगे ग्रो करें, ଟ୍ୟାଗ୍ ଲଗେଇବେ କେମିତି, ଥମ୍ନେଲ୍ ଲଗେଇ ପାରିବେ ନିଜ ଭିଡ଼ିଓରେ, ଟୋଟାଲ୍ ଆନାଲାଇଜ୍ କରିପାରିବେ କେମିତି ଆପଣ ନିଜ ଚ୍ୟାନେଲକୁ, ସବୁ ଡିଟେଲ୍ସ ଆପଣ କେମିତି ଚ୍ୟାନେଲ୍ ବିଷୟରେ ପାଇପାରିବେ ନିଜ ଫୋନ୍ରେ, ତ ସେ ବିଷୟରେ ଆଜି ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନୋଲୋଜି ଏଜୁକେସନାଲ ୟୁଟ୍ୟୁବ୍ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ନୂଆ ନୂଆ ୟୁଟ୍ୟୁବରମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ମୁଁ ସେ ଆପ୍ଲିକେସନକୁ ଓପନ୍ କରିକି ଆପଣଙ୍କୁ ଡିଟେଲ୍ସରେ ଟୋଟାଲ୍ ତା'ର କେଉଁ ସେଟିଂ କ'ଣ ରହିଛି, ସବୁ ଡାଟା କେମିତି ତା'ର ଆନାଲାଇଜ୍ କରିବେ ସେ ବିଷୟରେ ଆଜି ମୁଁ ଭିଡ଼ିଓରେ କହିବି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସେ ପ୍ଲେ ଷ୍ଟୋର ଓପନ୍ କରିଦେବେ। ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏଇଟା ୟୁଟ୍ୟୁବର ନୂଆ ନୂଆ ୟୁଟ୍ୟୁବର ନୂଆଠୁ ମାନେ ଆଡ଼ଭାନ୍ସ ଲେବୁଲ ୟୁଟ୍ୟୁବର ପର୍ଯ୍ୟନ୍ତ ସମସ୍ତେ ଏଇ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ୟୁଟ୍ୟୁବର, ତ ଫ୍ରେଣ୍ଡସ୍ ଏଇ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଆପଣ ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିଦେବେ। ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିଦେଲା ପରେ, ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନ୍ ଆସିବ, ଏଇ ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ନିଜ ଫୋନ୍ରେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିଦେଲା ପରେ ମୁଁ ଆପଣଙ୍କୁ ଓପନ୍ କରିକି ଏଇ ଆପ୍ଲିକେସନ୍ ଦେଖାଉଛି। ତମେ ଦେଖନ୍ତୁ, ମୁଁ ମୋ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରିକି ଦେଖାଉଛି। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କଲେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ନିଜ ଯେଉଁ ଜିମେଲ୍ ଆଇ ଡ଼ି ଦେବାକୁ ପଡ଼ିବ, ଯେଉଁଟାକି ୟୁଟ୍ୟୁବ୍ ଆକାଉଣ୍ଟ ଆପଣଙ୍କର, ସେଇଟା ଜିମେଲ୍ ଆଇ ଡ଼ି ଆପଣଙ୍କର ସେଟ୍ କରିବାକୁ କହିବେ। ଆପଣ ସେଇଟା ସେଟ୍ କରିଦେବେ, ଯେଉଁଟାକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଏଇଭଳିଆ ଇଣ୍ଟରଫେସ୍ ଏଇ ଆପ୍ଲିକେସନ୍ର। ଏ ଆପ୍ଲିକେସନ୍ରେ ଆପଣ କ'ଣ କରିପାରିବେ ମୁଁ ଡିଟେଲ୍ସରେ ଭିଡ଼ିଓରେ କହୁଛି, ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କ ଚ୍ୟାନେଲ୍ ଏଠି ଦେଖାଇ ଦେଉଛି, ଚ୍ୟାନେଲ୍ ଲୋଗୋ, କେତେ ସବସ୍କ୍ରାଇବର୍ ଏଠି ଅଛି, ଚ୍ୟାନେଲ୍ ନାଁ ଆପଣଙ୍କର ପ୍ରଥମେ ଏଠି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ର ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଏଠି ବହୁତ ସାରା ଅପସନ୍ ମିଳୁଛି, ଯେମିତିକି ଡ୍ୟାସବୋର୍ଡ଼, ଆପଣଙ୍କର ଭିଡ଼ିଓଜ୍, ପ୍ଲେଲିଷ୍ଟ, କମେଣ୍ଟସ୍, ଆନାଲିଟିକ୍, ୟୁଟ୍ୟୁବ୍ ସେଟିଂ, ସେଣ୍ଡ ଫିଡ଼ବ୍ୟାକ୍ ଆଣ୍ଡ ହେଲ୍ପ। ତ ଫ୍ରେଣ୍ଡସ୍, ଏହି ସାରା ଅପସନ୍ ମିଳୁଛି। ତ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ ଦେଖନ୍ତୁ, ଆପଣ ଏଠି ନିଜ ଆକାଉଣ୍ଟ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଚାରିରୁ ଗୋଟେରୁ ଅଧିକ ଆକାଉଣ୍ଟ, ୟୁଟ୍ୟୁବ୍ ଆକାଉଣ୍ଟ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଫ୍ରେଣ୍ଡସ୍ ଆପଣ ତାକୁ ଏଠି ମ୍ୟାନେଜ୍ କରିପାରିବେ। ମ୍ୟାନେଜ୍ କେମିତି କରିବେ ଦେଖନ୍ତୁ, ଏଠି ଆପଣଙ୍କର ମୋର ଏଠି ଗୋଟେ ଜିମେଲ୍ ଆଇ ଡ଼ି ଅଛି, ଯେଉଁଟାକି ମୁଁ ଗୋଟେ ଆକାଉଣ୍ଟ ଚ୍ୟାନେଲ୍ ଚଲେଇଛି, ଏଠି ଲଗ୍ଇନ୍ କରିଛି। ଆପଣ ଏଠି ମ୍ୟାନେଜ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଗୁଗୁଲ୍ ଆକାଉଣ୍ଟକୁ ଯାଇକି ଆଉ ଆକାଉଣ୍ଟ ମଧ୍ୟ ଯେଉଁ ବି ଜିମେଲ୍ ଆଇ ଡ଼ି ତାକୁ ଲଗ୍ଇନ୍ କରିକି ଅଲଗା ଚ୍ୟାନେଲ୍ର ମଧ୍ୟ ଏଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖାଇ ଦେଇଛି ଆପଣଙ୍କୁ ମୋର ଗୋଟେ ଚ୍ୟାନେଲ୍ ଯେଉଁଟାକି ଲଗ୍ଇନ୍ ହେଇକି ଅଛି, ଓଡ଼ିଆ ସ୍ମାର୍ଟ ଟିଭି। ତ ଫ୍ରେଣ୍ଡସ୍, ଏଠି ଆଉ କ'ଣ ଅପସନ୍ ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆନାଲିଟିକ୍ରେ ଆପଣ ଏଠି ଯେଉଁ ଥ୍ରୀ ଲାଇନ୍କୁ ଯାଇକି, ଥ୍ରୀ ଲାଇନ୍କୁ ଆପଣ ଯଦି ଯିବେ, ଥ୍ରୀ ଲାଇନ୍ର ଆପଣଙ୍କୁ ମିଳିଯିବ ଗୋଟେ ଆନାଲିଟିକ୍ ଅପସନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଆନାଲିଟିକ୍ ଅପସନ୍ରେ ଆପଣ ଟୋଟାଲ୍ ଦେଖିବେ ରିଲେଟିଭ ରିଅଲ୍ ଟାଇମ୍ ଭ୍ୟୁଜ୍। ତ ଫ୍ରେଣ୍ଡସ୍, ଆପଣ 48 ଘଣ୍ଟା ଭିତରେ କେତେ ଭ୍ୟୁ ପାଇଛନ୍ତି, 520 ଭ୍ୟୁ ମୋର ଏଠି ଦେଖିପାରୁଥିବେ। ଏଠି 48 ଘଣ୍ଟା ଭିତରେ ଆପଣ କେତେ ଭ୍ୟୁ ପାଇଛନ୍ତି ସେଇଟା ଦେଖାଇଦେବ ଆପଣ ଚ୍ୟାନେଲ୍ର। ତ ଫ୍ରେଣ୍ଡସ୍, କେଉଁ ଭିଡ଼ିଓରେ କେତେ ଭ୍ୟୁ ଆଇଛି 48 ଘଣ୍ଟା ଭିତରେ ସେଇଟା ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ହାଉ ଟୁ ସେ ମୋର ଏଇସବୁ ଭିଡ଼ିଓରେ ଏତିକି ଲେଖା ଭ୍ୟୁ ଆଇଛି ସାଇଟ୍ରେ। ଏଠି ଦେଖିପାରୁଥିବେ ମୁଁ ଜୁମ୍ କରିକି ଦେଖାଉଛି, ଏଇ ଭିଡ଼ିଓରେ ଏତିକି ଲେଖା ଭ୍ୟୁଜ୍ 48 ଘଣ୍ଟା ଭିତରେ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଏଠି ୱାଚ୍ ଟାଇମ୍ ଦେଖିପାରିବେ, 28 ଦିନ ଭିତରେ ଏଇଟା ୱାଚ୍ ଟାଇମ୍ ଦେଇଛି, ଯେମିତିକି ମୋର 13,347 ମିନିଟ୍ ୱାଚ୍ ଟାଇମ୍, 28 ଦିନ ଭିତରେ ଭ୍ୟୁଜ୍ 6,187। ଟୋଟାଲ୍ ଆନାଲିଟିକ୍ ଆପଣ ଚ୍ୟାନେଲ୍ରେ କରିପାରିବେ, ଲାଇଭ୍ ଟାଇମ୍ ବି ଆପଣ ଦେଖିପାରିବେ କେତେ ମିନିଟ୍ କେତେ ଭ୍ୟୁଜ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯଦି ଲାଇଭ୍ ଟାଇମ୍ ଦେଖିବି ୱାଚ୍ ଟାଇମ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ମୋର ଏଠି ଲାଷ୍ଟ 28 ଡେ, ଯେଉଁଟାକି 28 ଡେରେ କେତେ ହେଇଛି ସେଇଟା ଦେଖିପାରିବେ ଆପଣ ଏଠି। ଟୋଟାଲ୍ ମନ୍ଥ, କେଉଁ ମନ୍ଥରେ କେତେ ୱାଚ୍ ଟାଇମ୍ ଆପଣ ପାଇପାରିଲେ, ଯେମିତିକି ମୁଁ ଅକ୍ଟୋବରରେ କେତେ ୱାଚ୍ ଟାଇମ୍ ପାଇଛି ଏଠି ଦେଖିପାରୁଥିବେ 14,752। ସେମିତି ସେପ୍ଟେମ୍ବରରେ କେତେ ପାଇଛି ଏଠି ଦେଖିପାରୁଥିବେ 11,617।
तो फिर सेपरी भाव में आपड़ी मुझे लाइफ टाइम वास्ट टाइम देखी तो फिर सी लाइफ टाइम कले देखिपे ये 69488 मोर मिनिट वास्ट टाइम ये देखिपे तो फिर से भ्यूज सेमती कौ मंथ्रे केू आपारे एनालाइट करेंगे जमीक मोर 28 दिन भितर दे 6187 जी मुझ नवेम्बर नवेम्बर 548 सेमती जदि अक्टोबर सेप्टेम्बर अगस्ट मस रखी तो फिर 4018 यहपर भाव में आप टोटाल भ्यू केसते भ्यू आप चेल आसला कौ कौ भिडियो केते भ्यू आसला टोटाल डिटेल से जापर तो फ्रेंड्स मोर चैनल बर्तमान मोनिटाइज होनी आप मोर चैनल मोनिटाइज होता है तो फ्रेंड्स ये रेवेन्यू जो ऑप्शन अच्छी रेवेन्यू ऑप्शन ये मोर आसता है सब केते डॉलर मु इनकम कली कौ वीडियो रु एटा शो करता था मोर चैनल मोनेटाइज हेले मु नेक्स्ट वीडियो वाइट स्टूडियो उपर मोर चैनल मोनेटाइजेशन होला से वीडियो आनी केमी आपड़ा निज चैनल जी आप नुआ यूट्यूबर जब मोनेटाइज होगा तो से आपड़ केमी आड शो आड आप वीडियो लगे पारे वाइट स्टूडियो आप्लिकेसन थ्रु में से विषय में कहबी तो फिर देखते ये आप सब्सक्राइबर देखिपर के सब्सक्राइबर कौ मंथ्रे के सब्सक्राइबर आसे जमी मोर लास्ट 28 दिन 201 सब्सक्राइबर आमती मुझे अगस्त मस जी तो मोर 99 सब्सक्राइबर कौ मस सब्सक्राइबर पापर लाइफ टाइम केते सब्सक्राइबर ये आपचा देखा 22 प्लस आपड़ी टोटाल डाटा एनालाइज करेंगे टॉप वीडियोस तो फ्रेंड्स आप जो जो वीडियो देखा टॉप वीडियोस से वीडियोस भितर जापर कौ वीडियो रे केते माने सब हाईएस्ट व्यू कौ कौ वीडियो रे आछी मुझे क्लिक करी टॉप वीडियोस रे देखो मोर जोटा यू डिक्शनरी उपर छाड़ी थी 3521 व्यू जा जोटा कि तार वास्ट टाइम टा देखा 3521 सब वास्ट टाइम देखा गोटे टॉप रू लो लिस्ट पर्यटन देखा कौ कौ वास्ट टाइम केते वीडियो आठ देखिपारे एप्लीकेशन वाइट टू स्टूडियो थ्रू एप्लीकेशन में डिस्कवरी बहुत सारा ऑप्शन अच्छे जमीक डिस्कवरी आप व्यू केमी पाइले कौ गूगल सर्च रु पाइले कि व्हाट्सएप फेसबुक लिंक रु पाइले केते परसेंट पाइले आउ जो आप यूट्यूब सर्च कौ जो कीवर्ड रु आपठी आस्यू आप टोटाल डाटाटा आनालाइज करेंगे टॉप वीडियो सजेसन तो फ्रेंड्स कौ कौ वीडियो आप जो वीडियो वायरल जो वीडियो आपर व्यू आसी कौ कौ वीडियोर सजेसन आप वीडियो देखा सीटा भी आपर जानपरेंगे ट्रैफिक सोर्स पाइपर आप कौ कौ यूट्यूब सर्च रु के आसला सजेस्टेड वीडियो रु के आसला ब्राउज फीचर्स रु के व्यू वास्ट टाइम आसला टोटल लिस्ट जानपर ऑडियंस आप जानपर के मेल के फीमेल आप चैनल को सब्सक्राइब करते एज भितर लोक आप चैनल को सब्सक्राइब करते से विषय में टोटल जानपर कौ कंट्रीर लोक के सब्सक्राइब करेंटा जानपर तो बहुत सारा ऑप्शन अच्छे जमीक आपको आउ ए मेन बेनिफिट से एप्लीकेशन मेन जोटा हेल्पफुल आपको देखे दूसरी तो फ्रेंड्स आप कमेंट्स जो जो कमेंट्स ये आप जो यूट्यूब चैनल रे जो कमेंट्स आसो से यूट्यूब आप रिप्लाई देते आप क्लिकबेट ही चैनल मोनेटाइज डिसेबल एडसेंस डिसेबल हो पाए तो फिर से आप कमेंट ऑप्शन को जाकि आप टोटल जिते चैनल आसला जिते कमेंट आसला आप रिप्लाई करेंगे लाइक करेंगे से आप यूट्यूब चैनल जो कमेंट आसू रिप्लाई न दे कि वाइट स्टूडियो एप्लीकेशन कमेंट रिप्लाई दिखाँ कारण कौन भी आपको प्रोब्लेम हम ना तो फिर जिते कमेंट ये आप सब कमेंट लिस्ट आप जानपर जहाँ भी कमेंट आप वीडियो को आसला तो फिर से आप वीडियो ऑप्शन को जाकि देखा वीडियो ऑप्शन को गले आप बहुत सारा ऑप्शन देखिपार थे मोर सब वीडियो रे थंबनेल लगी आप देखिपार थे जमीक जो भी वीडियो आप प्ले हम यूट्यूब तार बैनरटा आप वीडियो आगे देखे तो फिर से आपनर पर क्लिक कले आप को एंट्री करेंगे तो फिर से जो थंबनेल जो बैनर को थंबनेल कहते तो फिर से थंबनेल आप एड करेंगे केमी एड कर देखा तो फिर से यापर तो मुझ प्रपर गोटे वीडियो आनी जमी मुझे वीडियो अपलोड करमी थंबनेल लगे कि आपको कहीदे केमी थंबनेल सपोज आप वीडियो गोटे वीडियो अच्छे वीडियो अपलोड होगा ये वीडियो पर क्लिक करेंगे वीडियो पर क्लिक करले आपको गोटे एडिट ऑप्शन को जीवे एडिट ऑप्शन को जाकि टाइटल ऑप्शन में आप टाइटल लिखिपर टाइटल डिस्क्रिप्शन ये आप देखते एडिट थंबनेल गोटे लिखाई एडिट थंबनेल पर क्लिक करले आपने चेंज ऑप्शन पर क्लिक करेंगे चेंज ऑप्शन पर क्लिक करले आप जो भी गैलरी जा जो भी थंबनेल रखा कथा सेट करदे से थंबनेलटा से वीडियो रही है ये सेव ऑप्शन आसो सेव ऑप्शन पर क्लिक करले थंबनेल आप सेट करें यापर आप देखते टैग लगे पारे कौन गोटे वीडियो को टैग लगे पारे टैग ऑप्शन में
ଯେଉଁଟାକି ୟୁଟ୍ୟୁବରେ ସେଇଟା ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଥିରେ ଅପସନ୍ ଦେନି, ସେଥିପାଇଁ ହ୍ୱାଇଟ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଆପଣ ଏଇସବୁ ବେନିଫିଟ୍ସ ଆପଣଙ୍କୁ ଦେବ। ଏଠି ଡେସ୍କ୍ରିପସନ୍ ଏଠି ଦେଇପାରିବେ, ଏଥିରେ ଟାଇଟଲ୍ ଥମ୍ବନେଲ୍ ଆଉ ଭିଡ଼ିଓକୁ ପବ୍ଲିକ ପ୍ରାଇଭେଟ୍ ପ୍ରାଇଭେସି ଆପଣ ଏଠି ସେଟିଂ କରିପାରିବେ, ଯେଉଁଟାକି ଅନଲିଷ୍ଟେଡ଼ ପ୍ରାଇଭେଟ୍ ପବ୍ଲିକକୁ ଆପଣ ଅପଲୋଡ଼ କରିବେ ସେଇଟା କରିପାରିବେ। ଆଡ଼ଭାନ୍ସ ସେଟିଂ ଏଥିରେ ଅଛି, ଆଡ଼ଭାନ୍ସ ସେଟିଂ ଆପଣ ଏଇ ଭିଡ଼ିଓରେ ଯଦି କମେଣ୍ଟ ଆଲାଉ କରିବାକୁ ଚାହୁଁଛନ୍ତି ଆଲାଉ କମେଣ୍ଟସ୍ ଉପରେ କ୍ଲିକ୍ ଅନ୍ ହେଇକି ଅଛି, ଏଠି ଅଫ୍ କରିପାରିବେ। ଏନେବୁଲ୍ ଏଜ୍ ରେଷ୍ଟ୍ରିକ୍ସନ୍ ଆପଣ ଏଠି ଏଜ୍ ରେଷ୍ଟ୍ରିକ୍ସନ୍କୁ ଏଥିରେ ଏନେବୁଲ୍ କରିପାରିବେ। ଏମିତି ସବୁ ଭିଡ଼ିଓର ସେଟିଂ ରହିଛି। ଆପଣ ଟ୍ୟାଗ୍ ଥମ୍ବନେଲ୍ ଲଗାଇ ପାରିବେ ସବୁ ଏଥିରେ ଏଇ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ରେ। ତ ସେ ଆଉ ଏଥିରେ ବେନିଫିଟ୍ ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡ଼ରେ ଦେଖାଇଦେବ, ଯେଉଁ ବି ଭିଡ଼ିଓ ଆପଣ ଅପଲୋଡ଼ କରିବେ ତା'ର ଦେଖାଇଦେବ ର୍ୟାଙ୍କିଂଟା ବାଇ ଭିୟୁଜ୍। ଦେଖନ୍ତୁ ଆପଣ ଏତିକି ଟାଇମ୍ ଭିତରେ ଏତିକି ଭିୟୁ ଆଇଲା, ଏତିକି ୱାଚ୍ ଟାଇମ୍ ଆଇଲା, ଆଭରେଜ୍ ଭିୟୁ ଡ୍ୟୁରେସନ୍ କେତେ ରହିଲା, ଯେଉଁଟାକି ଡ୍ୟୁରେସନ୍ ଆପଣ କେତେ ମିନିଟ୍ କେତେ ଲୋକ ୱାଚ୍ କରୁଛନ୍ତି ସେଇଟା ଆପଣଙ୍କର ଚ୍ୟାନେଲ୍ ଏଥିରେ ଦେଖାଇଦେବ। ସେଥିପାଇଁ ସେହିପରି ଭାବରେ ଆପଣ ଗୋଟେ ଯଦି ନୂଆ ୟୁଟ୍ୟୁବର ଯଦି ନୂଆ ୟୁଟ୍ୟୁବ ଚ୍ୟାନେଲ୍ କରିଛନ୍ତି, ଯଦି ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ବିଷୟରେ ଜାଣିନାହାନ୍ତି ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ ୱାଇଟି ଷ୍ଟୁଡ଼ିଓ, ଆଉ ନିଜ ଚ୍ୟାନେଲ୍ ସହିତ ଲିଙ୍କ୍ କରିକି ଟୋଟାଲ୍ ଆପଣ ଚ୍ୟାନେଲ୍କୁ କଷ୍ଟମାଇଜ୍ କରନ୍ତୁ, ଚ୍ୟାନେଲ୍କୁ ଆନାଲିଟିକ୍ କରିକି ଇମ୍ପ୍ରୁଭ୍ କର, ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗ୍ରୋ କରନ୍ତୁ। ତେବେ ସେ ଆପଣ ସବୁ ତ ଜାଣିପାରିଲେ କେମିତି ସେଟିଂ, ଖାଲି ରହିଲା ମୋର ଚ୍ୟାନେଲ୍ ମୋନିଟାଇଜେସନ୍ ଅନ୍ଲାଇନ୍ ମୋନିଟାଇଜେସନ୍ ପାର୍ଟଟା ନେକ୍ସଟ ଭିଡ଼ିଓରେ ମୋର ଯେତେବେଳେ ଚ୍ୟାନେଲ୍ ମୋନିଟାଇଜେସନ୍ ହେବ ସେତେବେଳେ ମୁଁ ଏହା ଉପରେ ଭିଡ଼ିଓ ଆଣିବି। ତେବେ ସେ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଏପିସୋଡ଼ରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଇନ୍ଫର୍ମେଟିଭ୍ ଚ୍ୟାନେଲ୍ ମୁଁ ଇନ୍ଫର୍ମେଟିଭ୍ ଭିଡ଼ିଓ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଆଉ କମେଣ୍ଟ କରିକି ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ସେ କମେଣ୍ଟ କରିକି ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ପାଇଁ ସେ ଭିଡ଼ିଓ ଅପଲୋଡ଼ କରିବି। ତେବେ ସେ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଏପିସୋଡ଼ରେ। ଟେକ୍ କେୟାର ଆଣ୍ଡ ବାଏ ବାଏ।